ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ କରୁଛି ସଞ୍ଜୟ ଷ୍ଟଡି ଚ୍ୟାନେଲରେ। ପିଲାମାନେ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ନବୋଦୟ ପରୀକ୍ଷାରେ ଆସିବାକୁ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ। ତ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। କ'ଣ ନା, 1 ଓ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ତ ଏ ପ୍ରଶ୍ନ ପୂର୍ବରୁ ମୁଁ ତୁମମାନଙ୍କୁ କିଛି କହିବି। ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା, ଯେଉଁ ସଂଖ୍ୟାରେ ମାତ୍ର ଦୁଇଟି ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା କହିବା। ଏକ୍ଜାମ୍ପଲ୍ 2। ଦୁଇର ଗୁଣନୀୟକ କ'ଣ ଜାଣିଛ? କେମିତି ଆମେ ବାହାର କରିବା ନା, ଦୁଇ ସମାନ 1 ଗୁଣନ 2 ଏବଂ 2 ଗୁଣନ 1। ତ ଗୁଣନ କେତେଟା ହେଲା ନା, 1, 2, ଦୁଇଟା ମାତ୍ର ଗୁଣନୀୟକ। ତ ସେଥିପାଇଁ ଏଇଟାକୁ ଆମେ କି ସଂଖ୍ୟା କହିବା ନା, ମୌଳିକ ସଂଖ୍ୟା କହିବା। ଠିକ୍ ସେଇଭଳିଆ 1ରୁ 20 ଭିତରେ କିଏ କିଏ ଅଛନ୍ତି ନା, 3, 5, 7, 11, 19, ସରି, ଏପଟେ ରହିଲା 13, 17 ଓ 19। ତ କେତୋଟି ହେଇଗଲେ? 1, 2, 3, 4, 5, 6, 7 ଏବଂ 8ଟି। ତ ଅପସନ୍ ଦେଖ, ଏଠି 8 ଅଛି, ତ ଏଠି ମୁଁ ଗୋଲ ବୁଲେଇ ଦେଲି। କ୍ୱେଶ୍ଚିନ୍ ନମ୍ବର 2, 18 ମୌଳିକ ଗୁଣନୀୟକ ହେବ କିଏ? ଦେଖ, ମୁଁ 18 ମୌଳିକ ଗୁଣନୀୟକ ଏଇଠି ବାହାର କରୁଛି ତଳେ। 18 ସମାନ 1 ଗୁଣନ 18, 2 ଗୁଣନ 9, 3 ଗୁଣନ 6, 6 ଗୁଣନ 3 ଏବଂ 9 ଗୁଣନ 2, 18 ଗୁଣନ 1। ଏହିପରି ଭାବରେ ମୌଳିକ ଗୁଣନୀୟକ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ତ ଆମେ କିପରି ନିର୍ଣ୍ଣୟ କରିବା? ଦେଖ, ମୁଁ ଏଠି 18 ଲେଖିଲି। 18କୁ 2ରେ ହରଣ କରିବି, କାହିଁକିନା ଏକ ଘରେ 8 ଅଛି, ତ ଏଇଟା 2 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି। ତ 2 ନୂଆ 18। ତାପରେ ଆକୁ କ'ଣ କରିବି ନା, 3 ହରଣ କଲି, 3 ତିରିକି 9। ତ ମୌଳିକ ଗୁଣନ ସଂଖ୍ୟା ଆସିଲା ରେ 3, 2 ଗୁଣନ 3 ଗୁଣନ 3। ଏଠି ଯେଉଁଠି ଅପସନ୍ରେ ଥିବ 2 ଗୁଣନ 3 ଗୁଣନ 3, ତ ସେଇଠି ଆମେ କ୍ଲିୟର କ'ଣ କରିବା? ଗୋଲ ବୁଲେଇ ଦେବା। ବୁଝିପାରୁଛ ନା? ଯଦି ବୁଝି ନ ପାରୁଛ, ତେବେ କମେଣ୍ଟରେ ନିଶ୍ଚିନ୍ତ ମୋତେ କୁହନ୍ତୁ ଯେ ମୁଁ ଆଉ କିପରି ଅଧିକ ଭଲସେ ବୁଝେଇବି, ସେ ପ୍ରତି ମୁଁ ନିଜକୁ ମଧ୍ୟ ପ୍ରିପେୟାର କରିବି। ଠିକ୍ ଅଛି। 8 ଏବଂ 24ର ସାଧାରଣ ଗୁଣନୀୟକ ସଂଖ୍ୟା କେତେ? ତ ଆମେ ବାହାର କରିବା। ହେଲା, 8ର ଗୁଣନୀୟକ ପ୍ରଥମେ ବାହାର କରିବା କି ମୌଳିକ ଗୁଣନୀୟକ। 1 ଗୁଣନ 8, 2 ଗୁଣନ 4, 4 ଗୁଣନ 2 ଏବଂ 8 ଗୁଣନ 1। ଏବଂ 24ର ଗୁଣନୀୟକ ବାହାର କରିବା। 24 ସମାନ 1 ଗୁଣନ 24, 2 ଗୁଣନ 12, 3 ଗୁଣନ 8, 6 ଗୁଣନ 4। ତାପରେ ଓଲଟି ଯିବା, 4 ଗୁଣନ 6, 8 ଗୁଣନ 3, 12 ଗୁଣନ 2, 24 ଗୁଣନ 1। ଏବେ କ'ଣ କରିବା ଆମେ ନା, 8ର ଗୁଣନୀୟକ ଗୁଡ଼ିକ ଲେଖିବା। କ'ଣ କ'ଣ ନା, 1, 2, 4 ଓ 8। ଏଠି ସେମିତି 24ର ଗୁଣନୀୟକ କିଏ ନା, 1, 2, 3, 6, 4, 8, 12 ଓ 24। ଦେଖ, ସାଧାରଣ ଗୁଣନୀୟକ କହିଲେ ଆମେ କ'ଣ ବୁଝିଥାଉ ନା, 8ରେ ଯେଉଁ ଗୁଣନୀୟକ ଥିବ ଏବଂ 24ରେ ଯେଉଁ ଗୁଣନୀୟକ ଥିବ, ତାକୁ ଆମେ ସାଧାରଣ। ଦେଖ, 1 ଅଛି, 2 ଅଛି, 4 ଅଛି ଏବଂ 8 ଅଛି। ଏ ହେଲା ସାଧାରଣ ଗୁଣନୀୟକ। କେତେଟା ଆସିଲା ନା, ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଅପସନ୍ କେଉଁଠି 4ରେ ଅଛି, ତ ସେଇଠି ଗୋଲ ବୁଲେଇ ଦେବା। ନିମ୍ନୋକ୍ତ ମଧ୍ୟରୁ 3 କାହାର ଗୁଣନୀୟକ ଅଟେ? ତ ପିଲାମାନେ, ମନେ ରଖ, ଗୁଣନୀୟକ ଏବଂ ଗୁଣିତକ ସବୁବେଳେ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ଅଟେ। ଠିକ୍ ଅଛି। ମୋ ପାଖରେ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ, ଯାହାଫଳରେ କି ଫୋନ୍ଟି ଠିକ୍ସେ ରହିପାରୁନାହିଁ, ତ ସେଥିପାଇଁ ମୁଁ ଦୁଃଖିତ। ମୁଁ ବର୍ତ୍ତମାନ ହାତରେ ଧରିକି ତୁମମାନଙ୍କୁ ଭିଡ଼ିଓ କରୁଛି। ହଁ, ଯଦି କିଛି ଭୁଲ ଥାଏ ତେବେ କ୍ଷମା କରିବ। 3 କାହାର ଗୁଣନୀୟକ ନା, କେମିତି ଆମେ କହିବା? ତ ବିଭାଜ୍ୟ ସେ ସଂଖ୍ୟା ଦ୍ୱାରା। ତ ଆମେ କ'ଣ କରିବା ନା, ଦେଖିବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟାର ନିୟମ ଯଦି ତୁମେମାନେ ଜାଣିଥିବ। ତଥାପି ମୁଁ ତୁମମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛି। କ'ଣ ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଦେଖ, 6, 1 ମିଶିଲେ 7। ଏହାର ଦୁଇଟା ଅଙ୍କ 1 ଆଉ 6, 7 ହେଉଛି ମିଶିଗଲେ। କିନ୍ତୁ ଏଇଟା 3 ଦ୍ୱାରା ବିଭାଜ୍ୟ ହେଉନି 7ଟା, ତେଣୁ ଏଇଟା ବି 3 ଦ୍ୱାରା ବିଭାଜ୍ୟ ନୁହେଁ। 6 5 11 ହେବ ନାହିଁ। 6 4 10 ହେବ ନାହିଁ। କିନ୍ତୁ 8 1 କ'ଣ ହେଉଛି? 9 ହେଉଛି। 9ଟା 3 ଦ୍ୱାରା ବିଭାଜ୍ୟ, ତେଣୁ ଏ ସଂଖ୍ୟାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାମାନେ ଏଇଟା ହେଲା ତାର ଗୁଣନୀୟକ। ବୁଝିପାରୁଛ? କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ? ଏଇଟା ମନେ ରଖ ସବୁବେଳେ ପିଲାମାନେ, ତୁମେମାନେ ଏବେ କେବଳ ନବୋଦୟ ନୁହେଁ, ଆଦର୍ଶ ପରୀକ୍ଷା ଦେଲେ ମଧ୍ୟ ଏ କୋଶ୍ଚିନ୍ ତୁମମାନଙ୍କୁ ଆସିବା ପାଇଁ ବହୁତ ଯଥେଷ୍ଟ ସମ୍ଭାବନା ଅଛି। ସବୁବେଳେ ମନେ ରଖ, ଏମିତି ଏକ ସଂଖ୍ୟା ଯିଏକି ସବୁ ସଂଖ୍ୟାର ଗୁଣନୀୟକ। ଦେଖ, ଏଠି ଆମେ ବାହାର କଲେ ସବୁ ଗୁଣନୀୟକ। 18 ବାହାର କଲେ 1 ଗୁଣନ କରିଛେ, 8ର ବାହାର କଲେ 1 ପ୍ରଥମେ, 24ର କଲେ 1। ତ ସବୁ ସଂଖ୍ୟାର 1 ହିଁ ପ୍ରଥମେ ଆସିବ ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେବ 1। ବୁଝିପାରୁଛ ଯଦି ପିଲାମାନେ, ପୁଣି ଥରେ ଆପଣମାନଙ୍କୁ ତୁମମାନଙ୍କୁ କହିଦେଇ ଯାଉଛି, ଯଦି ତୁମ ମନରେ କିଛି ଡାଉଟ୍ ରହୁଛି, ତେବେ ମୋତେ ନିଶ୍ଚିନ୍ତ କମେଣ୍ଟରେ କୁହ ଏବଂ ମୁଁ ଆହୁରି କିପରି ମୋ ବୁଝେଇବା ତୁମମାନଙ୍କୁ ଅଧିକ ପ୍ରିପେୟାର ହେବି ତୁମମାନଙ୍କୁ ବୁଝେଇବା ପାଇଁ। ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଶେଷରେ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ।